ସରକାର ସାର ଉପଲବ୍ଧ କଲେ ନାହିଁ। ସମ୍ବଲପୁର କୁଚିଣ୍ଡାରେ ସାରର କଳାବଜାରୀ, 266 ଟଙ୍କାର ସାର ବିକ୍ରି ହେଉଛି 500 ଟଙ୍କାରେ। ସମ୍ବଲପୁର କୁଚିଣ୍ଡାରେ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରନ୍ତି, ମାତ୍ର ଚାଷୀଙ୍କୁ ସରକାରୀ ବିହନ କିମ୍ବା ସାର ମିଳେନି, ଫଳରେ ବାଧ୍ୟ ହୋଇ ଚଢ଼ା ଦରରେ ଦଲାଲଙ୍କ ଠାରୁ ସାର କିଣୁଛି ଚାଷୀ। ସାର ଅଭାବରୁ ଚାଷୀ ହନ୍ତସନ୍ତ, କିନ୍ତୁ ଦଲାଲ ମାଲେମାଲ। ଗୋଦାମରେ ଚାଷୀଙ୍କୁ 266 ଟଙ୍କାରେ ସାର ମିଳିବା କଥା, ମାତ୍ର ଲେମ୍ସ ଓ ମାର୍ଫେଡ୍ ଗୋଦାମରେ ସାର ନାହିଁ, ଫଳରେ ସଙ୍କଟ ସମୟରେ 400-500 ଚଢ଼ା ଦରରେ ଦଲାଲଙ୍କ ଠାରୁ ସାର କିଣୁଛନ୍ତି ଚାଷୀ। ଆମେ ଶୁଣିବାକେ ପାଉଛୁ କୁଚିଣ୍ଡା ଉପଖଣ୍ଡକେ ବହୁତ ଜୋର ସାର ହେଇଛେ, କିନ୍ତୁ ସେ ସାରଟା କେନାଡ଼େ ଗଲା ଯେ ଆମେ ଚାଷୀ ଘରର ପୁଅ ହେଇକିରି ବି ଜାଣିନି ପାର୍ବାର। କେନ୍ସି ଚାଷୀ ବି ୟୁରିଆ ଘିନିକରି ଗଲେ ୟୁରିଆ ମିଲ୍ବାର୍ନି, ତ ଆମେ ସେଥିର୍ଲାଗି ପ୍ରଶାସନକେ କହୁଛୁ ତାର୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକିରି କେନ୍ତା ଚାଷୀ ମାନେ ସାର ପାଇବେ ଏଥିଲାଗି ପଦକ୍ଷେପ ନେଉନ୍। ଆମର ଅଞ୍ଚଳରେ ଆଉ କୌଣସି ଚାଷୀ ୟୁରିଆ ପାଇବାର୍ନି। ଆମେ ସରକାରଙ୍କୁ ପଚାରିଲା ବେଳେ DDA କହୁଛନ୍ତି ଯେ ଆମର ଯେତିକି ୟୁରିଆ ଆମର ଜମନକରା ବ୍ଲକରେ ଦେବା କଥା ଆମେ ଦେଇ ସାରିଛୁନ, ତ ସେ ୟୁରିଆ ଗଲା କେନାଡ଼େ। ୟୁରିଆ ଏଇନେ ବହୁତ କଳାବଜାରୀ ଚାଲିଛେ, ଅଫିସରମାନଙ୍କର ଏବଂ ଯେନ୍ ଦୋକାନୀ ଦଲାଲ ଅଛନ୍ ସେମାନଙ୍କର ଇଏରେ କେନେ ଗଚ୍ଛିତ ରଖିଦେଇଛନ୍, ଯେନ୍ଟାକି ଚାଷୀମାନେ ଏବେ ଉଚ୍ଚା ରେଟ୍ରେ 450 ଟଙ୍କା ଦେଇକିରି ୟୁରିଆ ଘିନ୍ବାର୍କେ ପଡ଼ୁଛେ, ତ ସେ ୟୁରିଆ ଆସୁଛେ କେନାଡ଼ୁ। ଏଥିଲାଗି ଆମେ ଆଜ ବ୍ଲକ ପ୍ରଶାସନକୁ ଜଣାବାର୍ ଲାଗି ଆସିଥିଲୁ, ଏ ଦାବି ଦେଇଛୁ ଏ 2-4 ଦିନ ଭିତରେ ଯୋଗାଇ ଦିଆଯାଉ। ସାର ସଙ୍କଟ, କୁଚିଣ୍ଡା ଅଞ୍ଚଳରେ ଚାଷୀଙ୍କ ପାଇଁ ବିପୁଳ ପରିମାଣର ୟୁରିଆ ସାର ଆସିଥିଲା, ମାତ୍ର ଏହି ସାର ଚାଷୀଙ୍କୁ ଦିଆନଯାଇ ଉଭାନ। ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଅବ୍ୟବସ୍ଥା? କାହିଁକି ଚାଷୀଙ୍କ ପାଇଁ ସାର ଉପଲବ୍ଧ କରୁନାହାନ୍ତି ସରକାର? ଦୋକାନରେ ଚଢ଼ା ଦରରେ ବିକ୍ରି ହେଉଛି ସାର। ଚାଷୀମାନେ ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ଅନ୍ୟପଟେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁ ନାହାନ୍ତି କୁଚିଣ୍ଡା କୃଷି ଅଧିକାରୀ, ଯାହାକୁ ନେଇ ବର୍ଷିଛି BJP। ଚାଷୀମାନେ ବର୍ତ୍ତମାନ ସାର ପାଇଁ ଦୌଡ଼ି ବୁଲୁଛନ୍ତି, କୌଣସି ଜାଗାରେ ମାନେ ବାର ଦ୍ୱାର ଶୁଣ୍ଢି ପିଣ୍ଡା ଘୁରି ବୁଲିଲେ ବି ସାର ମିଳୁନାହିଁ। ଯଦି ବି କିଛି ଜାଗାରେ ସାର ମିଳୁଛି, ସେଟା ବହୁତ ଚଢ଼ା ଦରରେ ସେମାନେ ଗୋଟିଏ ପ୍ରକାର ବ୍ଲାକ୍ ମାର୍କେଟିଂ ହିସାବରେ ସାର କିଣୁଛନ୍ତି। ଇଏ ହେଉଛି ମୋତେ ଯାହା ଲାଗୁଛି, ଇଏ ଗୋଟେ କୃତ୍ରିମ ମାନେ ଅଭାବ ସୃଷ୍ଟି କରାଯାଇଛି ଏବଂ ଦଲାଲମାନେ ବହୁତ ଫାଇଦା ଉଠାଉଛନ୍ତି ଏଥିରୁ। ଯେ ଯେଉଁ ପ୍ରକାର ସାର ମିଳିବା କଥା ୟୁରିଆ ସାର, ସେ ୟୁରିଆ ସାର ମିଳୁନାହିଁ, କିନ୍ତୁ ଦୁର୍ଭାଗ୍ୟ ଯେଉଁ ପ୍ରକାର ଚଢ଼ା ଦରରେ ବିକ୍ରି ହେଉଛି, 450 ଟଙ୍କାରେ ବିକ୍ରି ହେଉଛି। ଆଜି ଏଠି ଜମିନ କିରାରେ ଯେତେବେଳେ ଆମେ ଦାବିପତ୍ର ଦେଉଛୁ, ସେଠାରେ ସେ ସମୟରେ WO କହୁଛନ୍ତି ଯେ 300 ଟଙ୍କାରେ ବିକ୍ରି ହେଉଛି। ମାନେ ଭାବନ୍ତୁ ଯେ ବିକ୍ରି ହେବାର ସତ୍ତ୍ୱେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଦୁର୍ଭାଗ୍ୟ ବିଷୟ। ଏଥିପାଇଁ କେତେ କିଏ କେତେ କଳାବଜାରୀ ହେଉଛି ଏବଂ କିଏ କେମିତି ପଇସା ଖାଉଛନ୍ତି, ଏଠି ଏ ସରକାରଙ୍କର ଚାଷୀମାନଙ୍କ ପ୍ରତି କେତେ ଆବେଗତା ଅଛି ସ୍ପଷ୍ଟ ଅନୁମାନ କରାଯାଉଛି। କେତେବେଳେ ସରକାରୀ ବିହନ ଫମ୍ପା ତ କେତେବେଳେ ଚାଷୀଙ୍କୁ ମିଳୁନି ସାର। କ'ଣ ଚାଷୀଙ୍କୁ ଠିକ୍ ସମୟରେ ବିହନ ଓ ସାର ଯୋଗାଇବା ପ୍ରଶାସନର କର୍ତ୍ତବ୍ୟ ନୁହେଁ କି? ସାରର କଳାବଜାରୀ ଅଭିଯୋଗ ପରେ ବି କାହିଁକି ଚୁପ୍ ବସିଛି କୃଷି ବିଭାଗ? ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟ ରଞ୍ଜନ ଧଳଙ୍କ ରିପୋର୍ଟ, ଦର୍ଗସ୍ଟ।